नमस्कार सांग मैंने मुई प्रिया आपण मानक स्वागत करुचे मोर चैनल के जहाँ ना होचे प्रिया लामा ब्लॉग्स आईटा आम चलु नयद देखवार लगी तो आम संध्या टाइम नयद देखी जाऊ दिन भर तो बहुत गरम होती जाइन पारे आउ आखेपाखे जगाटा टी अलग लगुता है सुंदर ग्रीन ग्रीन सबुआ देखु छोट छोट सुन हलदिया हल्दी फूल होता बहुत सुंदर दिशुला इसलिए मुझे कहली भिडटा नौ आई यहाँ हूँ फलसा गच मार्च मस ग बहुत सुंदर फूल होती ऑरेंज कलर र नयद आसला बेल के छुआ मूँ सोस लगुला तो पानी टी पीमु कहले बोले बाटे नलकुआटे थाए जेने मैंने मुँह हाथ धोले पान तो पी हेलानी लुहा लुहा लगुए तो मंदिर के आलू मंदिर ने सैड आड़े पान थिला हेनु बोतलटे मांगिना जनक नु पान पीलु तार मंदिर सुंदर एत सुंदर जगह है था मंदिर सीन हेला जे मुई हेतली वीडियो टी नौ कहली ଏଇଟା ତାର ଆର ଦିନ ସକାଳେ ଆମେ ରେଡ଼ି ହେଇକିନା ବାହାରିଲୁ ଗୁପଚୁପ୍ ଖାଇବାଲି ଛୁଆମାନେ କହିଲେ ଗୁପଚୁପ୍ ଖାଇଜିମା ଆଉ ସମର ଛୁଟି ଆଏ ତ ଛୁଆମାନଙ୍କର ଫରମାଇସ୍ ତ ମାନିକେ ପଡ଼ବା ସେଥିଲାଗି ବାହାରିଲୁ ଏଇଟା ଗୁପଚୁପ୍ ଆ ଦେଖୁନ୍ ପହିଲା ଆଗ ଆମେ ଚାଟ୍ ଖାଇଲୁ ତାରପରେ ଗୁପଚୁପ୍ ଗୁପଚୁପ୍ ବହୁତ ହି ଟେଷ୍ଟି ଲାଗୁଥିଲା ତାରପରେ ଫିର୍ ଆମେ ମୁଢ଼ି ମୁଇଁ ମୁଢ଼ି ଖାଇଲି ଛୁଆମାନେ ମିଠା ଗୁପଚୁପ୍ ଖାଇଲେ ଆମେ ଗୁପଚୁପ୍ ଖାଇସାରିଥିଲୁ ତାରପରେ ମୋର ମା ଖାଉଛନ୍ ଗୁପଚୁପ୍ ହେନେ ଗୁପଚୁପ୍ ଖାଇ ସାରିକିନା ଆମେ ଥଣ୍ଡା ନେବା ଲାଗି ଆଇଲୁ ବୋଲେ ଛୁଆମାନେ କହିଲେ ଯେ ନି ଆଖୁ ରସ ପିଇମା ବୋଲିକିନା ଆଉ ଖରାଦିନେ ଆଖୁ ରସ ପିଇବା ଲାଗି ବହୁତ ହି ମଜା ଲାଗ୍ସି ତାରପରେ ଆମେ ଆଖୁ ରସ ପିଇଲୁ ତ ସକାଳେ ଆମର ଗୁପଚୁପ୍ର ପ୍ରୋଗ୍ରାମ୍ ସରିଲା ତାରପରେ ସନ୍ଧ୍ୟାନେ ଫିର୍ ଆମେ ରେଡ଼ି ହେଇକିନା ବାହାରିଗଲୁ ପାର୍କ ଯିବାର୍ ଲାଗି ଏଇଟା ଆମେ ପହଞ୍ଚିଗଲୁ ସ୍ମାର୍ଟ ପାର୍କ ଆଉ ଏଇଟା ହେଉଛନ୍ ମୋର ଭାବି
ଏଇଟା ହଉଛେ ସ୍ମାର୍ଟ ପାର୍କ। ଆମେ ସ୍ମାର୍ଟ ପାର୍କ ବୁଲି ଆଇଛୁ। ଗରମ ଲାଗି ରେଡି ହେଇକିନା ବାହାରି ନି ପାର। ରେଡି ହେତେଲ ହେତେଲ ଅନ୍ଧାର ହେଇଗଲା। ଏଇଟା ତ ଏଇଟା ମୋର ଭାଇ ପୁଅକେ ଦେଖ, ବ୍ୟାଗ ନୁ ସବୁ ଚିପ୍ସ ବାହାର କିନା ବାହାରେ ଫିକୁଛେ। ଆସିକିନା ଟିକେ ବସିଲୁ ଆଉ ଥଣ୍ଡା ପିଲୁ ଆଉ ଚିପ୍ସ ଆଣିଥିଲୁ, ସେ ଚିପ୍ସ ବି ଖାଇଲୁ। ତାପରେ ଛୁଆମାନେ ତାଙ୍କର ଖେଲବାର ଡେଗା କୁଦା ଷ୍ଟାର୍ଟ କଲେ। ମୋର ପୁଅ ଆଉ ମୋର ଭାଇର ପୁଅ ଦୁଇ ଜଣ ଉତ୍ପାତ ହଉଛନ୍। ସ୍ଲିପ୍ ହେବାର ଛାଡ଼ିକିନା ମୋର ପୁଅ ତାକେ ଚଢ଼ିନି ଦେବା ବୋଲିକିନା ମଝିନେ ସୁଇଛେ ମୋର ମୋଟା ଗେଣ୍ଡା। ଆଉ ତାପରେ ଏଇଟା ମୋର ଝି ମୋର ଭାଇର ସାନ ପୁଅକେ ଧରିକିନା ଝୁଲା ଝୁଲୁଛେ। ପାର୍କ ନୁ ଆଇଲା ବେଳେ ବାଟେ ଗୋଟେ ଫୁଡ଼ ଟ୍ରକ୍ଟେ ଲାଗିଥାଏ, ତ ଫେର୍ ସେନେ ଫାଷ୍ଟଫୁଡ଼ ଟିକେ ଖାଇଲୁ। ଛୁଆମାନେ ତିନିଟା ଏଗ୍ ରୋଲ୍ ଖାଇଲେ, ଆମେ ଦୁଇଟା ଚାଉମିନ୍ ଖାଇଲୁ। ଆଉ ମୋର ଭିଡ଼ିଓ ଭଲ ଲାଗ୍ଲା ହେଲେ ମୋର ଚ୍ୟାନେଲ୍କେ ଲାଇକ୍ ସେୟାର୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି।